ସାମ୍ବାଦିକ ସମ୍मेଳନ କରିଛି ତାର ଉଦ୍ଦେଶ୍ୟ ଆପଣଙ୍କୁ କହିଲି ଯେ ଭାରତୀୟ ଜନତା ଦଳ ନରେନ୍ଦ୍ର ମୋଦି ଏବଂ ଭାରତୀୟ ଜନତା ପାର୍ଟିରେ ଯେଉଁ ପୃଥିବୀର ସର୍ବବୃହତ୍ତମ ଦଳ ବଡ଼ ପାର୍ଟି ହେଉଛି ଭାରତୀୟ ଜନତା ପାର୍ଟି। ଆଜି ସେଇ ଭାରତୀୟ ଜନତା ପାର୍ଟି ଶିମୁଳିଆ ଖଇରାର 2024 ନିର୍ବାଚନରେ ରଣାଙ୍ଗନାରେ ଲଢ଼ିବା ପାଇଁ ମୋ ଉପରେ ଆସ୍ଥା ପ୍ରକଟ କରି ମୋତେ ଟିକେଟ୍ ଦେଇଥିଲେ। ମୁଁ ଆପଣଙ୍କୁ କହିବାକୁ ଚାହେଁ ଆଗେ ମାଟି ତାପରେ ହେଉଛି ପାର୍ଟି। ଶିମୁଳିଆ ଖଇରାର ଯେଉଁ ଆଜି ଦୀର୍ଘ 15 ବର୍ଷ ଧରି 15-20 ବର୍ଷ ଧରି ଯେ ଗୋଟେ ନିର୍ଦ୍ଦିଷ୍ଟ ଦଳର ଯେଉଁମାନେ ପ୍ରତିନିଧିତ୍ୱ କରୁଥିଲେ ତାଙ୍କ ଆଖି ଦୃଶ୍ୟ କାର୍ଯ୍ୟ କିଛି 15-20 ବର୍ଷରେ ହେଇପାରେ। ମୋର ଏଜେଣ୍ଡା ରହିବ ମୁଁ କହିଦେଲି ଶିମୁଳିଆ ଖଇରାର ସର୍ବାଙ୍ଗୀନ ଉନ୍ନତି କରିବା। ଶିମୁଳିଆ ଖଇରା ହେଉଛି ମୋ ମାଟି, ମୋର ଗର୍ବ ଯେ ମୁଁ ଏଇ ମାଟିର ପୁଅ ହିସାବରେ ମୁଁ ଜନ୍ମ ନେଇଛି। ମୁଁ ଲୋକଙ୍କ ସୁଖରେ ଅଛି, ଦୁଃଖରେ ଅଛି। ଏବଂ ଗୋଟିଏ କଥା ହେଉଛି ମୋର ମୁଁ ତ ଦୀର୍ଘ 30 ବର୍ଷ ଧରି ରାଜନୀତି କରିଛି, MLA ହେଇଛି, ମନ୍ତ୍ରୀ ହେଇଛି ଏବଂ ଗତ ଥର ଯେଉଁ 19 ନିର୍ବାଚନରେ ତା ପରଠୁ ମୋର 3 ପୁଅ ଯେତେ ସହଯୋଗ କରୁଥିଲେ ଏବେ ବି କରୁ, କିନ୍ତୁ ଦୁଃଖ ରହୁଛି ମୋର ଗୋଟିଏ ପୁଅ ମଝିଆ ପୁଅ ନାହିଁ। ତାକୁ ମୁଁ ବହୁତ ମିସ୍ କରୁଛି। ତାକୁ ସିଏ ମୋ ପାଖରେ ନାହିଁ। ସାନ ପୁଅ ଅଛି, ବଡ଼ ପୁଅ ଅଛି, କିନ୍ତୁ ସିଏ ନାହିଁ ମୋ ପାଖରେ। ଏବଂ ସେ ସ୍ୱର୍ଗରୁ ଥାଇ ବି ସେ ଆଜି ଦେଖୁଥିବ ବାପା ପାଇଁ ଗତ ନିର୍ବାଚନରେ ଯେତେ ବୁଲିଛି, ଯେତେ ସେ ସାହାଯ୍ୟ କରିଛି, ଏତେ ଲୋକଙ୍କୁ ସାହାଯ୍ୟ କରିଛି। ବିଶେଷ କରି ଯେଉଁ କରୋନା ସମୟରେ ପ୍ରାୟ 5-10 କୋଟି ଟଙ୍କା ସମଗ୍ର ଭାରତବର୍ଷର ଯେତେ ରାଜ୍ୟର ଆମରି ଲୋକମାନଙ୍କୁ ଯେଉଁ ଲୋକ ମାଗିକି ସାହାଯ୍ୟ କରିଛି, ଭଗବାନ ତାଙ୍କୁ ମୋ ପାଖକୁ ଛଡ଼ାଇ ନେଇଛନ୍ତି। ଏବଂ ସେ ଗଲାକୁ ଯେତେବେଳେ ଭଲ ଥିଲା ଗୋଟେ କଥା କହିଲା, ବାପା ଏଥର ତ ଗଲା, 24 ମସିହା ନିର୍ବାଚନରେ ମୁଁ ଆପଣଙ୍କୁ ଯେମିତି ହଉ ଆମ ନିର୍ବାଚନ ମଣ୍ଡଳୀରେ ମୁଁ ଘରେ ଘରେ ବୁଲି ଭିକ ମାଗି ଆପଣଙ୍କୁ ମୁଁ ପୁଣି ପୁନର୍ବାର MLA କରେଇବି। ଏବଂ ସେ ଛୁଆଟା ନାହିଁ, ସେଇଥିପାଇଁ ବହୁତ ସମୟରେ ମୋତେ ଦୁଃଖ ବି ହେଉଛି। ଆଜି ସେ ଛୁଆଟା ଯିଏ ଥାଆନ୍ତା ଆଜି ତା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛି। ସେ ଭାରି ଖୁସି ହେଉଥିବ, କିଛି ହେଇନି। ଗତ 15-20 ବର୍ଷ ଭିତରେ ମୁଁ କ୍ଷମତାରେ ନାହିଁ, କିନ୍ତୁ ଯାହା ମୁଁ କରିଦେଇଯାଇଥିଲି ଏଇ ବର୍ତ୍ତମାନ ଇଏ କ'ଣ ମୁଁ 25 ଲକ୍ଷ ଟଙ୍କା ରଖିଦେଇଥିଲି ଏଇ ଯେଉଁ ଇଏ ପାଇଁ କ'ଣ ଆମର ଯେଉଁ ଏଠି ହେଇଛି କଲ୍ୟାଣ ମଣ୍ଡପ, ସେଟା ହେଉଛି ସ୍ୟାଙ୍କସନ୍ କରିକି 25 ଲକ୍ଷ ଟଙ୍କା ମୁଁ ରଖିଥିଲି ଏବଂ ଆଣିକି ଶୁଭ ତହସିଲଦାରକୁ ନେଇ ଇଏ ଆସିଥିଲା ଆମର କିଏ ଜାମ୍ମୁ କାଶ୍ମୀରର ଯେ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଗୁଲାମ ନବୀ ଆଜାଦ, ସେ ଭାରତର ଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କୁ ଆଣିକି ଆଉ ଲୁଲୁ ମହାପାତ୍ର ଅଛି ସ୍ୱର୍ଗରେ, ତାକୁ ଆଣିକି ମୁଁ ଶୁଭ ଦେଇଥିଲି ସେଇ କଲ୍ୟାଣ ମଣ୍ଡପ। ସେ କଲ୍ୟାଣ ମଣ୍ଡପ ଆଜି ମୁଁ ଗଲାବେଳକୁ 25 ଲକ୍ଷ ଟଙ୍କା ରଖିଦେଇକି ଯାଇକି ଶୁଭ ଦେଇଥିଲା କି ଆମର ଯେଉଁ ଗୁଲାମ ନବୀ ଆଜାଦ। ମୋ ଶୁଭ ପରେ ମୁଁ ତ MLAରୁ ଚାଲିଗଲି, ସେ କଲ୍ୟାଣ ମଣ୍ଡପ ଶିମୁଳିଆରେ ଆଉ ହେଲା ନାହିଁ। ଏବେ ତିଆରି ଚାଲିଛି, ଦୀର୍ଘ 20 ବର୍ଷ ପରେ ସେ ପଇସା ଖର୍ଚ୍ଚ ସେତେବେଳେ ସରିଯାଇଥାନ୍ତା, କେବଳ କିଛି ଲୋକ ଆମର ତାକୁ ବିରୋଧ କଲେ କରେଇ ଦେଲେ କଲ୍ୟାଣ ମଣ୍ଡପଟା। ନହେଲେ ତ ଆପଣ ନିଜେ ଜାଣିଥିବେ ଯେ କି ଆମର ଆସିଥିଲେ। ମୁଁ କହିଲି ଆପଣମାନଙ୍କର ବହୁ କାର୍ଯ୍ୟ ବାକ୍ୟ ଅଛି। ଅସମ୍ଭବ ଗୋଟେ ହେଉଛି ଶିମୁଳିଆରେ ଦମକଳ କେନ୍ଦ୍ର ନାହିଁ, 314 ବ୍ଲକରୁ 313 ବ୍ଲକରେ ଅଛି, କିନ୍ତୁ ଶିମୁଳିଆରେ ଦମକଳ କେନ୍ଦ୍ର ନାହିଁ। ମୋ ପ୍ରଥମ କାମ ହେବ, ଏଇ ଖରାଦିନ ଆସିଲା ଗୋଟେ ଘର ପୋଡ଼ିଗଲେ ଆମେ ମଗେଇବା ବା ଖଇରାରୁ ମଗେଇବା, ଭଦ୍ରକରୁ ନହେଲେ ସୋରରୁ ନହେଲେ ବାସଦେବରୁ, ସେତେବେଳେ ଘର ପୋଡ଼ିଯାଇଛି। ପ୍ରଥମ ଗୋଟେ ଇମର୍ଜେନ୍ସି କାର୍ଯ୍ୟ ହେଉଛି ସେଇ ଦମକଳ କେନ୍ଦ୍ର। ତ ବର୍ତ୍ତମାନ ଏଇଟା କେବଳ ସବୁଜ କଲର ଉପରେ ମରା ହେଉଛି, ତାପରେ କାମ ସରିଲା, ଭିତରେ ସବୁ ଭାଙ୍ଗି ଗଲାଣି। ଶିକ୍ଷକ ନାହାନ୍ତି, ଡାକ୍ତର ନାହାନ୍ତି, ଶିକ୍ଷାକର୍ମୀ ନାହାନ୍ତି, ଇଏ କ'ଣ ଆମର ହସ୍ପିଟାଲ ମାନଙ୍କରେ ସବୁ କୁକୁର ଶୋଉଛନ୍ତି।
तेणु जिते तो कहगले बर्तमान देखने तामिल हाइजैक कर नहीं ओडिशा सरकार ताकू बर्तमान किए सरकार मंत्री अच्छी मुख्यमंत्री अच्छी आम कहीं एवं हाइजैक कर नहीं बर्तमान हूँ तामिल वाला आपण मानकर हूँ मोर गोटे नवेदन आपण ओडिशा माटी रे पुओ ओडिशार आपणक रक्त आम पराधीन हबानी जे कि आमर मुख्यमंत्री की गोटे मंत्री काली कहूँ जाइली मसे काल अपेक्षा कर गोटे मुख्यमंत्री देखा कर पारे क्या देखा दिखती 6 मास धरी जन एमएलए मंत्री काली कहते चेष्टा कली मुख्यमंत्री को देखा पाइले एवं आम शासन किए चलू शासन तो बर्तमान सरकारी अफिसर तामिल शासन तेणु तामिल शासन को हटेवा गले भारतीय जनता पार्टी प्रार्थी होता पद्मलोचन पंडा को आपण मैंने जितवा पड़ो और आपण मैंने जितवा दरकार से उद्यम चतुर्थ स्तंभर प्रहरी हेले आपण मैंने